ନମସ୍କାର ଆପଣମାନଙ୍କୁ ଇ ସ୍କୁଲକୁ ସ୍ୱାଗତ। ତ ଆମେ ଦଶମ ଶ୍ରେଣୀର ଇଂଲିଶ ଗ୍ରାମରର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତ ବିଷୟରେ ଡିସ୍କସନ୍ କରୁଥିଲି। ତ ପୂର୍ବ ଭିଡ଼ିଓରେ ମୁଁ କେତେ ଗୁଡ଼ିଏ ରୁଲ୍ କହିଥିଲି, ତାପରେ ମଧ୍ୟ ଆଉ କେତେ ଗୁଡ଼ିଏ ରୁଲ୍ ବାକି ରହିଥିଲା। ତ ଆଉ କେତେ ଗୁଡ଼ିଏ ରୁଲ୍ ମୁଁ ସେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ କହୁଛି, କ'ଣ ସାରା ରୁଲ୍ସ ଅଛି। ତ ଆମ ରୁଲ୍ସ ହେଲା, ସମ୍ ନାଉନ୍ସ ଲାଇକ୍ ପୋଲିସ, ପିପୁଲ, ପଲ୍ୟୁଟ୍ରି, କ୍ୟାଟଲ ଏକ୍ସେଟ୍ରା ୟୁଜୁଆଲି ଟେକ୍ ପ୍ଲୁରାର ଭର୍ବସ। ତ ଆମେ କେତେ ଗୁଡ଼ିଏ ନାଉନ୍ ଅଛି ସାଧାରଣତଃ, ଯେଉଁଗୁଡ଼ାକ ଅଛି ଆମର ପୋଲିସ ପିପୁଲ ପଲ୍ୟୁଟ୍ରି ଆଉ କ୍ୟାଟଲ, ଏ ସମସ୍ତଙ୍କ ପାଖରେ ଆମେ ପ୍ଲୁରାର ଭର୍ବକୁ ସବୁବେଳେ ବ୍ୟବହାର କରିଥାଉ। ତ ଯେତେବେଳେ ଆମ ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ପୋଲିସ, ପିପୁଲ, ପଲ୍ୟୁଟ୍ରି ଆଉ କ୍ୟାଟେଲ ଆସିବ, ଆମେ ସେ ସମୟରେ ଆମର ପାଖରେ ଯଦି ସିଙ୍ଗୁଲାର ଆଉ ପ୍ଲୁରାର ଭର୍ବ ଥିବ, ଆମେ ସବୁବେଳେ ପ୍ଲୁରାର ଭର୍ବକୁ ୟୁଜ୍ କରିବା। ଏକ୍ଜାମ୍ପଲ ଆମେ କେତେ ଗୁଡ଼ିଏ ଦେଖିପାରିବା, ଦେଖିଲେ ଜାଣିପାରିବା। ଏଠି ଲେଖାଯାଇଛି, ଦ ପୋଲିସ ହାଭ୍ ନଟ୍ ମେଡ୍ ଏନି ଆରେଷ୍ଟେସ୍। ସୋ ଲେଖାଗଲା ଏଠି ଆମର ଏ ସେଣ୍ଟେନ୍ସରେ ସବଜେକ୍ଟ ହେଲା ଦ ପୋଲିସ ଯଦି ସବଜେକ୍ଟ ହେଲା, ତ ଆମର ସେଇ ଅନୁସାରେ ଭର୍ବ ଲାଗିଲା ହାଭ୍, ପ୍ଲୁରାର ଭର୍ବ ଲାଗିଲା। ତ ଦ ପୋଲିସ ହାଭ୍ ନଟ୍ ମେଡ୍ ଏନି ଆରେଷ୍ଟେସ୍। ସୋ ସେଠି ହେଲା ଆମର କ'ଣ ନା, ସବଜେକ୍ଟ ସାଥିରେ ଭର୍ବ ଏଗ୍ରିମେଣ୍ଟ କଲା, ତ ଏଠି ଆମର ହେଲା କ'ଣ ନା, ପ୍ଲୁରାର ଭର୍ବ ଲାଗିଲା। ସେହିପରି ଭାବରେ ଆଉ କେତେ ଗୁଡ଼ିଏ ସେଣ୍ଟେନ୍ସ ଅଛି, ଦ ପିପୁଲ ଅଫ୍ ଇଣ୍ଡିଆ ଆର୍ କନ୍ସର୍ନ ଆବାଉଟ୍ ଦେୟାର ସ୍ପିରିଚୁଆଲ ୱେଲଫେୟାର। ଦ ପିପୁଲ ଅଫ୍ ଇଣ୍ଡିଆ, ତ ଏଠି ଆମେ ସବଜେକ୍ଟକୁ ଦ ପିପୁଲ ଅଫ୍ ଇଣ୍ଡିଆ ନେବା, ତ ଦ ପିପୁଲ, ଯେଉଁ ପିପୁଲ ଆମେ କହୁଛେ ଦ ପିପୁଲ ଅଫ୍ ଇଣ୍ଡିଆ, ତ ସେଇ ଅନୁସାରେ ଆମର ଲାଗିଲା କ'ଣ ନା, ଆର୍ ଲାଗିଲା ହେଲା କ'ଣ ନା, ଭର୍ବ। ତ ଆମର ସବଜେକ୍ଟ ସାଥିରେ ଭର୍ବ ଆସିଲା ପ୍ଲୁରାର, ଆମେ ପିପୁଲ ଅଛି ତ ସେଇ ଅନୁସାରେ ଆମେ ଲେଖୁଛେ କ'ଣ ନା, ପିପୁଲ ଅଫ୍ ଇଣ୍ଡିଆ, ତ ଏଠି ସେଇ ଅନୁସାରେ ଆମେ ନେଇଛେ କ'ଣ ନା, ପ୍ଲୁରାର ଭର୍ବ ନେଲେ, କନ୍ସର୍ନ ଆବାଉଟ୍ ଦେୟାର ସ୍ପିରିଚୁଆଲ ୱେଲଫେୟାର। ତ ନେକ୍ସଟ ଅଛି ଆଉ ଗୋଟେ ଏକ୍ଜାମ୍ପଲ, ଦ ପଲ୍ୟୁଟ୍ରି ହାଭ୍ ବିନ୍ ଫେଡ଼, ତ ଏଠି ପଲ୍ୟୁଟ୍ରି ଯେମିତି ରହୁଛି, ତ ସେଇ ଅନୁସାରେ ଆମେ ପ୍ଲୁରାର ଭର୍ବକୁ ବ୍ୟବହାର କରୁଛେ, ପଲ୍ୟୁଟ୍ରି ସେଇ ଅନୁସାରେ ପ୍ଲୁରାର ୟୁଜ୍ କରୁଛେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଅଛି, ଦ କ୍ୟାଟଲ ଆର୍ ଗ୍ରେଜିଂ ଇନ୍ ଦ ଫିଲ୍ଡ, ତ କ୍ୟାଟଲ ଅଛି କ'ଣ ନା, କ୍ୟାଟଲ, ସେଇ ଅନୁସାରେ ଆମେ ପ୍ଲୁରାର ଭର୍ବ ବ୍ୟବହାର କଲେ। ତାହେଲେ ଯେତେବେଳେ ଆଉ ଥରେ କହିଦେଉଛି, ଆମ ରୁଲ୍ଟା ରହୁଛି ଯେତେବେଳେ ସବଜେକ୍ଟ ହିସାବରେ ପୋଲିସ, ପିପୁଲ, ପଲ୍ୟୁଟ୍ରି, କ୍ୟାଟଲ ଇଏ ସାରେ ରହିବେ, ଆମେ ସେତେବେଳେ ଆମର ପ୍ଲୁରାର ଭର୍ବ ବ୍ୟବହାର କରିବା। ତ ନେକ୍ସଟ ଆମେ ଆଉ ଗୋଟେ ୟୁଜ୍ ଦେଖିବା କ'ଣ ଅଛି, ଦ ନାଉନ୍ସ କ୍ଲଥିଂ ଫୁଡ଼, ଫର୍ଣ୍ଣିଚର, ଷ୍ଟେସନାରୀ, କଟ୍ଲେରୀ, କୁକେରୀ, ଜୁଏଲେରୀ ଆଣ୍ଡ ସିନେରୀ ୟୁଜୁଆଲି ଟେକ୍ସ ସିଙ୍ଗୁଲାର ଭର୍ବସ। ତାହେଲେ ଯେତେ ସାରେ ରହିଲେ ନାଉନ୍ ମାନେ ସମସ୍ତେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ତ ଆମେ ମନେ ରଖିବା, କ୍ଲଥିଂ ରହୁଛି, ଫୁଡ଼ ରହୁଛି, ଫର୍ଣ୍ଣିଚର ରହୁଛି, ସେହିପରି ଆମର ରହୁଛି ସାନିଟେରୀ ରହୁଛି, କଟ୍ଲେରୀ ରହୁଛି, ତାପରେ କ୍ରକେରୀ ରହୁଛି, ଜୁଏଲେରୀ ରହୁଛି, ସିନେରୀ ରହୁଛି, ଇଏ ସବୁବେଳେ ଏମାନେ କ'ଣ ନେଇଥାନ୍ତି ନା, ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ତ ଏ ସାରେ ନାଉନ୍ ଯେଉଁଠି ବ୍ୟବହାର ହେଇଥିବେ ସବଜେକ୍ଟ ହିସାବରେ, ସେଠି ଆମେ ସାଧାରଣତଃ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। କେମିତି ନା, କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଖିବା, ଏଠି ଏକ୍ଜାମ୍ପଲ ଅଛି, ହିଜ୍ କ୍ଲଥିଂ ହିଜ୍ ଭେରି ଆଟ୍ରାକ୍ଟିଭ, ତ କ୍ଲଥିଂ ହେଉଛି ଏଠି ଆମର, ଏ କ୍ଲଥିଂ ରହୁଛି ସବଜେକ୍ଟ ହିସାବରେ, ତ ଭର୍ବ ସେ ଅନୁସାରେ ସିଙ୍ଗୁଲାର ଆସିଲା, ଇଜ୍ ଲାଗିଲା। ସେହିପରି ଭାବରେ ଆମର ଏଠି ଆସିଲା ଫୁଡ଼ ଇଜ୍ ନେସେସରୀ ଫର୍ ଲିଭିଂ, ତାହେଲେ ଏଠି ରହିଲା ଫୁଡ଼ ରହିଲା ସବଜେକ୍ଟ, ସେଇ ଅନୁସାରେ ଆମର ଭର୍ବ ହେଲା ସିଙ୍ଗୁଲାର ଇଜ୍ ନେସେସରୀ ଫର୍ ଲିଭିଂ। ତ ନେକ୍ସଟ ହେଲା ଫର୍ଣ୍ଣିଚର, ଦ ଫର୍ଣ୍ଣିଚର ନିଡ଼୍ସ ଟୁ ବି ରିପେୟାର୍ଡ଼, ତାହେଲେ ଫର୍ଣ୍ଣିଚର ଯଦି ସବଜେକ୍ଟ ହେଲା, ତ ନିଡ଼୍ସ ହେଲା ସେଇ ଅନୁସାରେ ଭର୍ବ ସିଙ୍ଗୁଲାର ହେଲା ଟୁ ବି ରିପେୟାର୍ଡ଼। ତାପରେ ସାନିଟେରୀ, ଷ୍ଟେସନାରୀ ଇଜ୍ ସୋଲ୍ଡ ଇନ୍ ଦିସ୍ ଷ୍ଟପ୍, ତ ଷ୍ଟେସନାରୀ ଯେଉଁ ରହିଲା, ତ ଏଇଟା ହେଲା ସିଙ୍ଗୁଲାର, ଏଇ ସବଜେକ୍ଟ ଅନୁସାରେ ଆମର ଭର୍ବ ରହିଲା ସିଙ୍ଗୁଲାର ଇଜ୍ ସୋଲ୍ଡ ଇନ୍ ଦିସ୍ ସପ୍। ତ ଏପରି ଭାବରେ ଆମର କେତେ ଗୁଡ଼ିଏ ଏକ୍ଜାମ୍ପଲ ଥିଲା, ଆଉ କେତେ ଗୁଡ଼ିଏ ନିୟମ ଅଛି ଆମେ ଦେଖିବା। ତ ନେକ୍ସଟ ୟୁଜ୍ ଅଛି କ'ଣ ନା, ଇଫ୍ ଏ କ୍ଲଜ୍ ସେପାରେଟ୍ ଦ ସବଜେକ୍ଟ ଫ୍ରମ୍ ଦ ଭର୍ବ, ଇଟ୍ ଇଜ୍ ନେସେସରୀ ଟୁ ରିମେମ୍ବର ଦ ଆକ୍ଚୁଆଲ ସବଜେକ୍ଟ ୱାର୍ଡ଼ ଆଣ୍ଡ ଟୁ ମେକ୍ ଦ ଭର୍ବ ଏଗ୍ରି ୱିଥ୍ ଇଟ୍। ତାହେଲେ ଏଠି ରହୁଛି,
ଯଦି ଇଫ୍ ଏ କ୍ଲଜ୍ ଯଦି ଗୋଟେ କ୍ଲଜ୍ ସେପାରେଟ୍ କରୁଛି ଗୋଟେ ସବଜେକ୍ଟକୁ ଫ୍ରମ୍ ଦ ଭର୍ବ ଇଟ୍ ଇଜ୍ ନେସେସରି ଟୁ ରିମେମ୍ବର ଦ ଆକ୍ଚୁଆଲ୍ ସବଜେକ୍ଟ ୱାର୍ଡ ଆଣ୍ଡ ମେକ୍ ଦ ଭର୍ବ ଏଗ୍ରି ୱିଥ୍ ଇଟ୍ ତାହେଲେ ଗୋଟେ ସେଣ୍ଟେନ୍ସରେ ଯଦି ଗୋଟେ କ୍ଲଜ୍ ରହୁଛି ତ ଆମେ କ'ଣ ଦେଖିବା ନା ସେ ପର୍ଟିକୁଲାର ଆମେ ଦେଖିବା ସବଜେକ୍ଟ ୱାର୍ଡ ପର୍ଟିକୁଲାର ସବଜେକ୍ଟ ୱାର୍ଡ କ'ଣ ରହୁଛି ସେହି ସବଜେକ୍ଟ ୱାର୍ଡ ଅନୁସାରେ ଆମକୁ କ'ଣ କରିପାରୁ ନା ଭର୍ବକୁ ଏଗ୍ରି କରାଇବାକୁ ପଡ଼ିବ ତାହେଲେ ଗୋଟେ କ୍ଲଜ୍ରେ କ'ଣ ପର୍ଟିକୁଲାର ସବଜେକ୍ଟ ୱାର୍ଡ ରହୁଛି ଆମେ ଦେଖିବା ତ ଫାଷ୍ଟ ଦେଖିବା ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବା କ'ଣ ଅଛି ତ ଏଠି ଏକ୍ଜାମ୍ପଲ୍ ଅଛି ଅଲ୍ ଦ ବୁକ୍ସ ହ୍ୱିଚ୍ ହାଭ୍ ବିନ୍ ପ୍ଲେସ୍ଡ ଅନ୍ ଦ୍ୟାଟ୍ ଟେବୁଲ୍ ଆର୍ ମାଇନ୍ ତାହେଲେ ଏଠି ଅଲ୍ ଦ ବୁକ୍ସ ମାନେ ପର୍ଟିକୁଲାର ଆମେ କହୁଛେ ଅଲ୍ ଦ ବୁକ୍ସ ଯେତେ ସାରା ବହି ଅଛି ହ୍ୱିଚ୍ ହାଭ୍ ବିନ୍ ପ୍ଲେସ୍ ଅନ୍ ଦ୍ୟାଟ୍ ଟେବୁଲ୍ ଯେଉଁଟା କ'ଣ ନା ଟେବୁଲ୍ ଉପରେ ଯେଉଁଗୁଡ଼ାକ ସବୁ ଆର୍ ଟେବୁଲ୍ ଗୁଡ଼େ ଉପରେ ରଖାଯାଇଛି ଆର୍ କ'ଣ ନା ମାଇନ୍ ତ ଏଇ ଯେଉଁ ରହିଲା ଏ ସେଣ୍ଟେନ୍ସରେ ଆମେ କ'ଣ ନା ପର୍ଟିକୁଲାର ଯଦି ସବଜେକ୍ଟ ୱାର୍ଡ଼ ଦେଖିବା ଏଇ ଦି ବୁକ୍ସକୁ ହିଁ ଦେଖିବା କାହିଁକିନା ପର୍ଟିକୁଲାର ଆର୍ ବିଷୟରେ ହିଁ କୁହାଯାଇଛି ଅଲ୍ ଦ ବୁକ୍ସ ହ୍ୱିଚ୍ ହାଭ୍ ବିନ୍ ପ୍ଲେସ୍ ଅନ୍ ଦ୍ୟାଟ୍ ଟେବୁଲ୍ ଆର୍ ମାଇନ୍ ତ ଏଇ ଯେଉଁ ଦି ବୁକ୍ସ ପର୍ଟିକୁଲାର ସବଜେକ୍ଟ ୱାର୍ଡ଼ ରହିଲା ସେଇ ଅନୁସାରେ ଆମେ କାହାକୁ ଲଗେଇଲେ ନା ଏଠି ପ୍ଲୁରାଲ୍ ରହିଲା ଆମର ଆର୍ ସେଇ ଅନୁସାରେ ଆମେ ଆର୍କୁ ପ୍ଲୁରାଲ୍ ହିସାବରେ ୟୁଜ୍ କଲେ ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କ'ଣ ଦେଖିବା ଦ ରେଡ଼ିଓ ହ୍ୱିଚ୍ ୟୁ ଗେଭ୍ ମାଇ ଚିଲଡ୍ରେନ୍ ୱାର୍କସ୍ ପରଫେକ୍ଟଲି ତାହେଲେ ଏଠି ଆମର ହେଲା ଦ ରେଡ଼ିଓ ହ୍ୱିଚ୍ ୟୁ ଗେଭ୍ ମାଇ ଚିଲଡ୍ରେନ୍ ତ ଏଇ ଟୋଟାଲ୍ଟା ହେଉଛି ଆମର ସବଜେକ୍ଟ ୱାର୍ଡ଼ ଦ ରେଡ଼ିଓ ହ୍ୱିଚ୍ ୟୁ ଗେଭ୍ ମାଇ ଚିଲଡ୍ରେନ୍ ଟୋଟାଲ୍ଟା ହେଉଛି ସବଜେକ୍ଟ ୱାର୍କସ୍ ପରଫେକ୍ଟଲି ଏଇଟା ହେଉଛି ଭର୍ବ ତ ଆମର ରହିଲା କ'ଣ ନା ତ ଆକ୍ଚୁଆଲି ଦ ରେଡ଼ିଓ ହ୍ୱିଚ୍ ୟୁ ଗେଭ୍ ମାଇ ଚିଲଡ୍ରେନ୍ ଟୋଟାଲ୍ ସବଜେକ୍ଟ ୱାର୍କସ୍ଟା ହେଲା ପରଫେକ୍ଟଲି ରହିଲା ତ ସେ କିନ୍ତୁ ପର୍ଟିକୁଲାର ସବଜେକ୍ଟ ୱାର୍ଡ଼ ହେଉଛି ଦ ରେଡ଼ିଓ ବିଷୟରେ ହିଁ ଆମେ ସେ ସେଣ୍ଟେନ୍ସରେ କହୁଛେ ଦ ରେଡ଼ିଓ ହ୍ୱିଚ୍ ୟୁ ଗେଭ୍ ମାଇ ଚିଲଡ୍ରେନ୍ ୱାର୍କସ୍ ତ ସେଇ ଅନୁସାରେ ଏଠି ୱାର୍କସ୍ ହେଲା କ'ଣ ନା ସିଙ୍ଗୁଲାର ଭର୍ବ ଲାଗିଲା ତ ଏଠି ଆମେ ଜାଣିପାରିଲେ ପର୍ଟିକୁଲାର ସବଜେକ୍ଟ ୱାର୍ଡ଼ ହେଲା ଦ ରେଡ଼ିଓ ତ ସେଇ ଅନୁସାରେ ଆମର ଭର୍ବ ଏଗ୍ରି କରୁଛି କ'ଣ ନା ୱାର୍କସ୍ ଏଗ୍ରି କରୁଛି ତ ନେକ୍ସଟ ୟୁଜ୍ ଆମର ଅଛି ଇଫ୍ ଏ ସବଜେକ୍ଟ ବିଗିନ୍ସ ୱିଥ୍ ଆଇଦର୍ ଅଫ୍ ନାଇଦର୍ ଅଫ୍ ନନ୍ ଅଫ୍ ଫଲୋଡ଼୍ ବାଇ ଏ ପ୍ଲୁରାଲ୍ ନାଉନ୍ ଅର୍ ପ୍ରୋନାଉନ୍ ଦ ଭର୍ବ ଇଜ୍ ୟୁଜୁଆଲି ସିଙ୍ଗୁଲାର ତାହେଲେ ଆମର ଯଦି ଗୋଟେ ସବଜେକ୍ଟ ବିଗିନ୍ କହୁଛି କେଉଁଠି ନା ଆଇଦର୍ ଅଫ୍ରେ ଷ୍ଟାର୍ଟ ହେଉଛି କି ନାଇଦର୍ ଅଫ୍ରେ ଷ୍ଟାର୍ଟ ହେଉଛି କି ନନ୍ ଅଫ୍ରେ ଷ୍ଟାର୍ଟ ହେଉଛି ଫଲୋଡ଼୍ ବାଇ ଏ ପ୍ଲୁରାଲ୍ ନାଉନ୍ ତ ତାପରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ରହୁଛି ଅର୍ ପ୍ରୋନାଉନ୍ ରହୁଛି ତ ଭର୍ବ ଇଜ୍ ୟୁଜୁଆଲି ସିଙ୍ଗୁଲାର ତାହେଲେ ଭର୍ବଟା ସିଙ୍ଗୁଲାର ହେଇଥାଏ ନା କ'ଣ ମାନେ ଗୋଟେ ସବଜେକ୍ଟଟା ଷ୍ଟାର୍ଟ ହେଉଛି ଆଇଦର ଅଫ୍ରେ କିମ୍ବା ନାଇଦର ଅଫ୍ରେ କିମ୍ବା ନନ୍ ଅଫ୍ରେ କିନ୍ତୁ ତାପରେ ଗୋଟେ ପ୍ଲୁରାଲ୍ ରହୁଛି ତ ଆମେ ଏଇଟା ଜାଣିବା ଦରକାର ଷ୍ଟାର୍ଟ ହେଉଛି ଆଇଦର ଅଫ୍ରେ ନାଇଦର ଅଫ୍ରେ ନନ୍ ଅଫ୍ରେ କିନ୍ତୁ ତାପରେ ଗୋଟେ ପ୍ଲୁରାଲ୍ ନାଉନ୍ ରହୁଛି ଯଦି ତାପରେ ବି ଗୋଟେ ପ୍ଲୁରାଲ୍ ନାଉନ୍ ରହିଲା କିମ୍ବା ପ୍ରୋନାଉନ୍ ରହିଲା ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ରହିଲା ତ ବର୍ କ'ଣ ହୁଏ ନା ସବୁବେଳେ ସିଙ୍ଗୁଲାର ହେଇଥାଏ ତ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଖିବା ଏକ୍ଜାମ୍ପଲ୍ ଅଛି ଆଇଦର୍ ଅଫ୍ ଦ ବଏଜ୍ ହାଜ୍ ଗଟ୍ ଏ ପ୍ରାଇଜ୍ ତାହେଲେ ଏଠି ଆଇଦର୍ ଅଫ୍ରୁ ଷ୍ଟାର୍ଟ ହେଇଛି କିନ୍ତୁ ତାପରେ କ'ଣ ରହୁଛି ନା ଏଇଟା ଆମେ ଦେଖିପାରୁଛେ ଏଇଟା ଗୋଟେ ପ୍ଲୁରାଲ୍ ତ ଜେନେରାଲି ଆମେ ଭାବୁ କ'ଣ ନା ଏଇଟା ପ୍ଲୁରାଲ୍ ତ ଆମେ ପ୍ଲୁରାଲ୍ ଭର୍ ଲଗେଇଦେବା ସେଇଟା କେବେ ପସିବୁ ନୁହଁ ତ ରୁଲ୍ କହୁଛି ଯଦି ଆଇଦର୍ ଅଫ୍ରୁ ଷ୍ଟାର୍ଟ ହେଉଛି ତାପରେ ଗୋଟେ ପ୍ଲୁରାଲ୍ ଆମର ନାଉନ୍ କିମ୍ବା ପ୍ରୋନାଉନ୍ ରହୁଛି ତ ସେଇ ଅନୁସାରେ ଆମ ଭର୍ବ ଏଗ୍ରି କରୁଛି କ'ଣ ନା ସିଙ୍ଗୁଲାର୍ ହେବ ତ ଆମେ ସେଥିପାଇଁ ସିଙ୍ଗୁଲାର୍ ଭର୍ବ ହିଁ ଲଗେଇବା ଆଇଦର୍ ଅଫ୍ ଦ ବଏଜ୍ ହାଜ୍ ଗଟ୍ ଏ ପ୍ରାଇଜ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ନାଇଦର୍ ଅଫ୍ ଦେମ୍ ଏଇଟା ଗୋଟେ ପ୍ରୋନାଉନ୍ ଅଛି ଏଠି ନାଇଦର୍ ଅଫ୍ ପରେ ଗୋଟେ ପ୍ରୋନାଉନ୍ ଆସିଲା ତ ସେଠି କ'ଣ ଲାଗିଲା ନା ଆମର ଲାଗିପାରିଲା ହାଜ୍ ଲାଗିଲା ସିଙ୍ଗୁଲାର ଭର୍ବ ଲାଗିଲା କାହିଁକିନା କହିଛି ନାଇଦର୍ ଅଫ୍ ବି ଥିଲେ ଯଦି ପ୍ରୋନାଉନ୍ ରହୁଛି ତାପରେ ବି ତ ଆମେ ସିଙ୍ଗୁଲାର ଭର୍ବ ଲଗେଇବା ତ ସେଇଟା ରହିଲା ତାପରେ ଆଉ ଗୋଟେ ରହିଲା ନେକ୍ସଟ ଏକ୍ଜାମ୍ପଲ୍ ନନ୍ ଅଫ୍ ଦ ଷ୍ଟୁଡେଣ୍ଟସ୍ ନନ୍ ଅଫ୍ ଷ୍ଟାର୍ଟ ହେଇଗଲା ଦ ଷ୍ଟୁଡେଣ୍ଟ ହେଲା ପ୍ଲୁରାଲ୍ ତାପରେ ଲାଗିଲା ହାଜ୍ ନନ୍ ଅଫ୍ ଦ ଷ୍ଟୁଡେଣ୍ଟସ୍ ହାଜ୍ ଆରାଇଭ୍ଡ ଇଟ୍ ତାହେଲେ ନନ୍ ଅଫ୍ ଦ ଷ୍ଟୁଡେଣ୍ଟ ନନ୍ ଅଫ୍ରୁ ଷ୍ଟାର୍ଟ ହେଲା ଦ ଷ୍ଟୁଡେଣ୍ଟସ୍ ହେଉଛି ଆମର ପ୍ଲୁରାଲ୍ ତାପରେ ସିଙ୍ଗୁଲାର କ'ଣ ନା ଭର୍ ଲାଗିପାରିଲା ତାପରେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି ଆମେ ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି ଇଚ୍ ଅଫ୍ ୱାନ୍ ଅଫ୍ ଏକ୍ସେଟ୍ରା ୟୁଜୁଆଲି ଟେକ୍ ସିଙ୍ଗୁଲାର ଭର୍ବ ତାହେଲେ ଯେତେବେଳେ ଆମର ସବଜେକ୍ଟର ଷ୍ଟାର୍ଟରେ ଇଚ୍ ଅଫ୍ ଥିବ କିମ୍ବା ୱାନ୍ ଅଫ୍ ଥିବ ତ ତାପରେ ଆମର ଭର୍ବ ସବୁବେଳେ ସିଙ୍ଗୁଲାର ହେବ ତାହେଲେ ଇଚ୍ ଅଫ୍ ଥିବ ୱାନ୍ ଅଫ୍ ଥିବ ଆମର ଭର୍ବ ସବୁବେଳେ କ'ଣ ନା ସିଙ୍ଗୁଲାର କରିବ କେମିତି ଆମେ ଏକ୍ଜାମ୍ପଲ୍ ଦେଖିବା ଇଚ୍ ଅଫ୍ ଦ ଷ୍ଟୁଡେଣ୍ଟସ୍ ଇଚ୍ ଅଫ୍ ଦ ଷ୍ଟୁଡେଣ୍ଟସ୍ ତ
तो ईच ऑफ स्टार्ट है जिता पौरे भी जिते प्लूरल रोज़ हमें हमें ठीक करी पड़ेगा ना प्लूरल तो ये ठीक लिखी बा ईच ऑफ रू स्टार्ट है जी ईच ऑफ दी स्टूडेंट लिखा है जी तो ये ठीक सिंगुलर रहला तो जितने में स्टार्ट हो ची ईच ऑफ रू और वन ऑफ रू स्टार्ट हो ची तो हमरो जनरली कौन ही था ना भौरटा सिंगुलर ही नहीं था ताले ईच ऑफ द स्टूडेंट्स रहला भौर सिंगुलर हैला गिविंग ए प्राइज तो वन ऑफ द गर्ल्स रहला तो वन ऑफ रु स्टार्ट हे तो से अनुसार हमरो सिंगुलर भौर लागला वन ऑफ द गर्ल्स वाज एबल टू आंसर द क्वेश्चन करेक्टली ताले एठी हम देखि पाले नेक्स्ट कोन रहला ना जो वन ऑफ रु स्टार्ट हे छी तो द गर्ल्स अछि वन ऑफ रु स्टार्ट हेबर हमरो सिंगुलर भौर लागिबला तो ये थिला हमरो केते गुडी रूल्स सब्जेक्ट भर्ब एग्रीमेंट रो तो हमें देखिले तो नेक्स्ट वीडियो रे हमें आउ जहा रहला से विषय रे डिस्कशन करिबा जदी आपन मन को वीडियो भलो लागो छि लाइक करंतु शेयर करंतु सब्सक्राइब करिया को भूलंतु नाही आउ जत्ते पारु छंती ई स्कूल को शेयर करंतु धन्यवाद।